ଚାମ୍ପିଅନ୍ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେବ। ହେଲେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଭାରତରେ କ୍ରିକେଟ ବୋର୍ଡ ଆଇସିସି ସହିତ ଏ ସମ୍ପର୍କରେ ଆଲୋଚନା କରିବ। ଏଠାରେ ହାଇବ୍ରିଡ୍ ମଡେଲ ଅଧୀନରେ ଚାମ୍ପିଅନ୍ ଟ୍ରଫି ଆୟୋଜିତ ହୋଇପାରିବ। ଇଣ୍ଡିଆର ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ ଏସିଆ କପ୍ ମଧ୍ୟ ସମାନ ଘଟଣା ଘଟିଥିଲା। ଏଏନ୍ଆଇ ରିପୋର୍ଟ ଅନୁସାରେ, ଟିମ୍ ଇଣ୍ଡିଆ ଚାମ୍ପିଅନ୍ ଟ୍ରଫି ପାଇଁ ପାକିସ୍ତାନ ଯିବାର କୌଣସି ସମ୍ଭାବନା ନାହିଁ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଆଇସିସି ସହ ଆଲୋଚନା କରିବ। ତେବେ ଖବର ଏହା ମଧ୍ୟ ରହିଛି ଯେ ଅବଶିଷ୍ଟ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ହେଲେ କେବଳ ଟିମ୍ ଇଣ୍ଡିଆ ମ୍ୟାଚ୍ ଅନ୍ୟ ସ୍ଥାନରେ ଖେଳାଯିବ। ଏହା ପୂର୍ବରୁ ଏସିଆ କପ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯାହା ପରେ ଭାରତ ଏହାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଏକ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆରେ କୌଣସି ଖେଳାଳି ପାକିସ୍ତାନ ଯିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ପାକିସ୍ତାନ କ୍ରିକେଟ ଦଳ ଗତ ବର୍ଷ ଏକ ଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଆସିଥିଲେ, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ନିକଟରେ ପାକିସ୍ତାନ ଚାମ୍ପିଅନ୍ ଟ୍ରଫିର ଡ୍ରାଫ୍ଟ ଆଇସିସିରେ ଦାଖଲ କରିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଥିଲା। ସେ ଲାହୋରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆୟୋଜନ କରିବାକୁ ଯୋଜନା କରିଥିଲେ। ମାର୍ଚ୍ଚ 2ରେ ଏହି ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତରେ ଯାଇନଥିଲା। ଫଳରେ ସମସ୍ତ ପ୍ରସ୍ତୁତି ବେକାର ହୋଇଯାଇଥିଲା।